ଆମେ ବନିର ଘରକୁ ଯାଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଶୀଘ୍ର ମିଶେଇବା ଶିଖିବା। ବନିର ମା ବନି ପାଇଁ ଏଇ ଘରେ କିଛି ଖାସ ଜିନିଷ ଲୁଚେଇକି ରଖିଛନ୍ତି। ସେ ବସ୍ତୁଟି କ'ଣ ଜାଣିବାକୁ ହେଲେ ଆମକୁ କିଛି ମିଶାଣର ପ୍ରହେଳିକା ସମାଧାନ କରିବାକୁ ହେବ। ଶେଷ ପ୍ରହେଳିକାର ସମାଧାନ ପରେ ଆମକୁ ଲୁଚା ଯାଇଥିବା ବସ୍ତୁଟି ମିଳିଯିବ। ତେବେ ଆସ ଆରମ୍ଭ କରିବା। ପ୍ରଥମେ ଆମେ ଘର 24 ରୁ 34 ପର୍ଯ୍ୟନ୍ତ ଯିବା। ଏହାକୁ ଆମେ ଗୋଟିଏ ଗୋଟିଏ ପାଦ ଚାଲି 10 ପାଦରେ ଏହିପରି କରିପାରିବା। 24 ରୁ 34 ପର୍ଯ୍ୟନ୍ତ ଯିବାକୁ କ'ଣ କୌଣସି ଛୋଟ ରାସ୍ତା ଅଛି? ହଁ, ଆମେ ଏହିପରି ଏକ ଡିଆଁ ମାରି 24 ରୁ 34 ପହଞ୍ଚିପାରିବା। 24 ରୁ 34 ପର୍ଯ୍ୟନ୍ତ ଡେଇଁଲେ କେତେ ପାଦ ସହ ସମାନ ହେବ? ହଁ, ଏହା 10 ପାଦ ସହିତ ସମାନ ହେବ। ଏହାକୁ ଆମେ 24 ରେ 10 ମିଶାଇଲେ 34 ଏହି ପ୍ରକାରରେ ଲେଖିପାରିବା। ଆଚ୍ଛା, ତୁମକୁ ବନିର ଏହି ଘର ବିଷୟରେ ଏକ ରୋମାଞ୍ଚକର କଥା ଜଣା ଅଛି? ଏଠାରେ କୌଣସି ଘରୁ ଯଦି ଆମେ ଗୋଟିଏ ଡିଆଁ ମାରିବା, ତେବେ ଆମେ 10 ପାଦ ଆଗକୁ ଅର୍ଥାତ୍ 10 ମିଶାଇ ପାରିବା। ଠିକ୍ ଏହିଭଳି ଯଦି ଦୁଇଥର ଡିଆଁ ମାରିବା, ତେବେ କେତେ ପାଦ ହେବ? 20। ତିନିଥର ଡେଇଁଲେ 30। ଏହିପରି ସହଜରେ କୌଣସି ବି ଘରର ସଂଖ୍ୟାରେ ପ୍ରତି ଡେଇଁବା ସହିତ 10 ମିଶାଇ ପାରିବା। ଆଚ୍ଛା, ତମେ କହିପାରିବ କି 33 ରୁ 12 ଅଧିକା କେତେ ହେବ? ଯେହେତୁ ଆମକୁ ଏବେ 10ର ଡେଇଁବା ଆସିଯାଇଛି, ତେଣୁ କାହିଁକି ଆମେ 33 ରୁ 12 ଅଧିକା କେତେ ହେବ ଏହା ଜାଣିବା ପାଇଁ ବି ଆମେ ବନିର ଘରକୁ ବ୍ୟବହାର ନ କରିବା? ଏମିତି କରିବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ଚାଲ ପ୍ରଥମେ 33ରୁ ଏକ ଲମ୍ବା ଡିଆଁ 10ର ଲଗାଇବା ଓ ପରେ ଆଉ 2 ପାଦ ଆଗକୁ ଚାଲିବା। ଆମେ 33ରୁ 12 ପାଦ ଆଗରେ 45ରେ ପହଞ୍ଚିଗଲେ। ଏହିପରି 33ରୁ 12 ଅଧିକା ହେଉଛି 45। ପିଲାମାନେ, ତମେ ଏଇ ପ୍ରହେଳିକାକୁ ବନି ଘରର କୋଠରୀରୁ ବ୍ୟବହାର କରି ସମାଧାନ କରିପାରିବ କି? ଏଥର ଆମକୁ କେତେ ଡେଇଁବାକୁ ହେବ? ହଁ, ପ୍ରଥମେ ଆମେ 2ଟି ଲମ୍ବା ଡିଆଁ ଲଗେଇକି 20 ପାଦ ଆଗକୁ 91ରେ ପହଞ୍ଚିବା, ଆଉ ତାପରେ ଠିକ୍ 3 ପାଦ ଆଗକୁ ଚାଲିକି 71ରୁ 23 ପାଦ ଆଗକୁ 94ରେ ପହଞ୍ଚିଯିବା। ଏହିପରି 71ରେ 23 ମିଶେଇଲେ 94 ହେବ। ବାଃ, ଆମକୁ ଏବେ ଘରେ ଲୁଚିଥିବା ଜିନିଷ ମିଳିଗଲା। ବନିର ମା ବନି ପାଇଁ ଘରର କୋଠରୀରେ ଚକୋଲେଟ୍ ଲୁଚେଇଛନ୍ତି। ପିଲାମାନେ, ତମେମାନେ ବି ବନିର ଘର ପରିକା ଏକ ଗ୍ରିଡ୍ ବନେଇ ପାରିବ, ଆଉ ତାପରେ ଏଇ ପ୍ରହେଳିକାର ଉତ୍ତର ଖୋଜିବାକୁ ଚେଷ୍ଟା କର। ପିଲାମାନେ, ଏଇ ପାଠରେ ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ମିଶେଇବାର ସହଜ ଉପାୟ ଶିଖିଲେ। ପରବର୍ତ୍ତୀ ପାଠରେ ଆମେ ଏହି ବିଷୟରେ ଆହୁରି ଅଧିକ ଜାଣିବା।